ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆଳୁ ତରକାରୀ, ସେପରି ଭଣ୍ଡାର ଷ୍ଟାଇଲ୍ର। ୟାକୁ ଆପଣ ରୁଟି, ଭାତ, ଚକୁଳି, ପରଟା ଯେଉଁଥିରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ତେଲ ନେଇଗଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ଜିରା, ସୋରିଷ ଫୁଟଣ ପକାଇଦେଲି। ଜିରା ସୋରିଷ ଫୁଟିଗଲା ପରେ ମୁଁ କାଟି ରଖିଥିବା ପିଆଜକୁ ପକାଇ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ସେପଟେ ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ଅଦା, ଗୋଟେ ମୁଣ୍ଡା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇ ତାକୁ ଦରଦର ଖଣ୍ଡ ଗ୍ରାଇଣ୍ଡ କରିଦେଇଛି। ଆମର ଏପଟେ ପିଆଜ ଭାଜି ହୋଇଗଲାଣି। ସେଥିରେ ମୁଁ ଛେଚିକି ରଖିଥିବା, ଗ୍ରାଇଣ୍ଡ କରି ରଖିଥିବା ଅଦା ରସୁଣକୁ ପକାଇକି ଭାଜି ନେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କସ୍ତୁରୀ ମେଥି ପକାଇ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖିଥିବେ, ନହେଲେ ମସଲା ଜଳିଯିବ। ଏବେ ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ପକାଇ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆମ ମସଲା କଷି ହୋଇଗଲାଣି। ସେଥିରେ ମୁଁ ସିଝେଇ ରଖିଥିବା ଆଳୁକୁ ପକାଇଦେଲି। ଆଳୁକୁ ଆପଣ ହାତରେ ମେସ୍ କରିକି ପକାଇ ପାରିବେ, ନହେଲେ ମୁଁ ସେଇ ବେଲାରେ ହିଁ ତାକୁ ଦବେଇକି ଖଣ୍ଡ ଖଣ୍ଡ କରିଦେଇଛି। ଏମିତି ଖଣ୍ଡ ଖଣ୍ଡ କରିଦେବେ, ବେଶୀ ବେଶୀ ଗୁଣ୍ଡ କରିବେନି, ଏମିତି ଦର ଦର ଖଣ୍ଡ ରଖିବେ। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ପକାଇକି ତାକୁ ସେଥିରେ ମୁଁ ପାଣି ଆଡ଼୍ କରିଦେଲି। ପାଣି ପକାଇ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀ ଫୁଟିଗଲାଣି। ସେଥିରେ ମୁଁ ଗୋଟେ ଚାମଚ ମସଲା ଗୁଣ୍ଡ ଆଡ଼୍ କଲି। ହୋମମେଡ଼୍ ମସଲା ମୁଁ ୟୁଜ୍ କରୁଛି। ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର ଭଣ୍ଡାରୀ ଷ୍ଟାଇଲ୍ ଆଳୁ ତରକାରୀ। ଚାଲନ୍ତୁ ସର୍ଭ କରିବା। ମୁଁ ଆଜି ଚକୁଳି ସହ ସର୍ଭ କରୁଛି, ସରୁ ଚକୁଳି। ଦେଖୁଛନ୍ତି ନା, କେତେ ବଡ଼ ବଡ଼ ଚକୁଳି, ପୁରା ସରୁ ସରୁ ଚକୁଳି ହେଇଛି। ଯଦି ଏଇ ଚକୁଳିର ଭିଡ଼ିଓ ଆପଣଙ୍କୁ ଯଦି ଦରକାର, ତାହେଲେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ସରୁ ଚକୁଳି ସହ ଆଳୁ ତରକାରୀ ବହୁତ ଟେଷ୍ଟ ଲାଗିଥିଲା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଧନ୍ୟବାଦ।